ମାତୃଭାଷା ସର୍ବୋପରି। ଅଭିନନ୍ଦନ, ପ୍ରଣାମ। ସମ୍ମାନୀୟ ଗୁଣୀ ଜ୍ଞାନୀ ସାରସ୍ୱତ ସାଧକ, ରାଷ୍ଟ୍ରୀୟ ପ୍ରବାସୀ ଓଡ଼ିଆ ପରିବାର ଦିଲ୍ଲୀ, ଓଡ଼ିଶା ଜନସେବା ସଂଗଠନ ଗ୍ରେଟର ନୋଇଡା, ଓଡ଼ିଶା ସେବା ସମିତି ସାହିବାବାଦ ଓ ଆମ ଓଡ଼ିଆ ପାଠଶାଳା ଗୁରୁକୁଳ ସଦସ୍ୟ ଓ ସାଥୀ ସମୂହ, ବିନମ୍ର ପ୍ରଣାମ। ବିଶ୍ୱ ମାତୃଭାଷା ଦିବସରେ ସମସ୍ତ ଭାଷା ସାହିତ୍ୟ ମହାନୁଭବଙ୍କୁ ଭବ୍ୟ ଅଭିନନ୍ଦନ। ମା ଉଚ୍ଚାରଣୁ ଶିଶୁ ଗୁଣୁ ଗୁଣୁ ସଞ୍ଚରିତ ଯେଉଁ ଭାଷା, ମା ଉଚ୍ଚାରଣୁ ଶିଶୁ ଗୁଣୁ ଗୁଣୁ ସଞ୍ଚରିତ ଯେଉଁ ଭାଷା, ସେହି ସୃଜନୀର ଅମୃତ ସୃଷ୍ଟିଏ ବାକ୍ ଶକ୍ତି ମାତୃଭାଷା। ଆମ ଭାଷା ଓଡ଼ିଆ, ଆମ ବାକ୍ ଶକ୍ତି ଓଡ଼ିଆ। ଏବେ ବେଳେବେଳେ ପ୍ରଶ୍ନ ଆସୁଛି, ପ୍ରବାସୀ ଓଡ଼ିଆମାନେ ଓଡ଼ିଆ କହିବାକୁ କୁଣ୍ଠାବୋଧ କରୁଛନ୍ତି, ପରପିଢ଼ି ଓଡ଼ିଆ ଶିଖୁନାହାନ୍ତି, ଭାଷା ବିଲୋପ ଆଡ଼କୁ ଗତି କରୁଛି। ଏହା ତଥ୍ୟ ସମ୍ପୂର୍ଣ୍ଣ ଠିକ୍ ନୁହେଁ। ହେଇପାରେ କେତେଜଣ କହୁନଥିବେ, କିନ୍ତୁ ଭାଷାର ବିଲୋପ ହେବା କଦାପି ସମ୍ଭବ ନୁହେଁ। ଏହି ପ୍ରସଙ୍ଗରେ ପଦେ। ସୂର୍ଯ୍ୟକୁ ପଛ କରି ଠିଆ ହେଲେ ବରଂ ମନୁଷ୍ୟ ନିଜର କଳା ଛାଇକୁ ହିଁ ଦେଖିଥାଏ। ସେହିପରି ମାତୃଭାଷା ନ କହିଲେ କିମ୍ବା ଗୋଳେଇ ଘାଣ୍ଟି କରି କହିଲେ ଭାଷା ବିଲୋପ ହୁଏ ନାହିଁ। ଏହା ସେହି ବ୍ୟକ୍ତିର ହୀନମନ୍ୟତାକୁ ହିଁ ସାମ୍ନାକୁ ଆଣିଥାଏ। ଏହା କେତେବେଳେ ସେଇ ହିଙ୍ଗୋଡ଼ିଆ ଗୋଷ୍ଠୀ ବୁଝିବେ, ତାହା ସମୟ ହିଁ କହିବ। ଯେଉଁଠି ଓଡ଼ିଆରେ କହିବା, ଲେଖିବା, ବୁଝିବା, ପଢ଼ିବା, ଜାଣିବା, ଦେଖିବାର କଥା, ସେଇଠି ଯଦି ଅନ୍ୟ କୌଣସି ଭାଷାର ପ୍ରୟୋଗ ହେଉଛି, ସେହି ବ୍ୟକ୍ତି, ସେହି ପ୍ରସଙ୍ଗ ଓ ସେହି ରଚନାକୁ ବର୍ଜନ କରିବା ସର୍ବାଦୌ ଆବଶ୍ୟକ। ଯଦି ଆମେ ଓଡ଼ିଆର କଣ୍ଠରୋଧ କରି ଅନ୍ୟ ଭାଷାକୁ ତା ସ୍ଥାନକୁ ମାଡ଼ି ବସିବାକୁ ସୁଯୋଗ ଦେଉଛେ, ତାହେଲେ ଆମ ଭାଷାକୁ ପ୍ରତ୍ୟକ୍ଷରେ ଆମେ ଅସମ୍ମାନ କରୁଛେ। ଓଡ଼ିଆ ଭାଷୀ, ଓଡ଼ିଆବାସୀ ଏଥିପ୍ରତି ସଚେତନ ହେଲେ ମାତୃଭାଷାର ମର୍ଯ୍ୟାଦା ବଢ଼ନ୍ତା। ନମସ୍କାର, ମୁଁ ଅକ୍ଷୟ ଓଝା।